ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। କିଭଳି ଭିନ୍ନ ଜାତିରେ ପ୍ରେମ ବିବାହ ପରେ ପବିତ୍ର ହେବା ପାଇଁ ଚାଲିଛି ପୂଜା ଅର୍ଚ୍ଚନା। ଗାଁ ଦାଣ୍ଡରେ କୁକୁଡ଼ା ଛେଳି ବଳି ପକାଯାଇ ପୂଜା ଅର୍ଚ୍ଚନା କରାଯାଉଛି। ଏ ଘଟଣା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଉଦଳାସ୍ଥିତ ସିଲେଇ ପୋଖରୀରେ। ସିଲେଇ ପୋଖରୀ ଗାଁର ଜଣେ ସାନ୍ତାଳୀ ସମ୍ପ୍ରଦାୟର ଝିଅ ମୁଣ୍ଡାରୀ ସମ୍ପ୍ରଦାୟର ଜଣେ ପୁଅକୁ ପ୍ରେମ ବିବାହ କରିଥିଲେ, ଯାହାକୁ ନେଇ ଗ୍ରାମରେ ହୋଇଥିଲା ଏକ ବୈଠକ। ଝିଅଟି ଅନ୍ୟ ଜାତିରେ ବିବାହ କରିଥିବାରୁ ଗାଁ ଅପବିତ୍ର ହୋଇଯାଇଥିଲା। ତେଣୁ ସମ୍ପ୍ରଦାୟର ବିଚିତ୍ର ପରମ୍ପରା ଅନୁସାରେ ଝିଅର ବାପାକୁ ଗ୍ରାମ ପବିତ୍ର କରିବା ନିମନ୍ତେ ପୂଜାର୍ଚ୍ଚନା କରିବାକୁ କୁହାଯାଇଥିଲା। ଝିଅର ବାପା ଗୋଟିଏ ବୋତା, ତିନି ଗୋଟି କୁକୁଡ଼ା, ଚାଉଳ ଏଭଳି ଅନେକ ସାମଗ୍ରୀ ଗ୍ରାମର ମୁଖିଆଙ୍କୁ ପ୍ରଦାନ କରିଥିଲେ। ପରେ ପୂଜାର୍ଚ୍ଚନା ହେବା ସହିତ ବୋଦା ଓ କୁକୁଡ଼ାଗୁଡ଼ିକୁ ବଳି ଦିଆଯାଇ ତାର କିଛି ବୁନ୍ଦା ରକ୍ତକୁ ପାଣିରେ ମିଶାଇ ପୁରା ଗାଁରେ ସିଞ୍ଚନ କରାଯାଇଥିଲା, ଯାହାପରେ ଗ୍ରାମଟି ପବିତ୍ର ହେବା ସହିତ ଝିଅଟି ସାନ୍ତାଳୀ ସମ୍ପ୍ରଦାୟରୁ ଆସି ମୁଣ୍ଡାରୀ ସମ୍ପ୍ରଦାୟର ବୋହୂ ହେବାକୁ ଅନୁମତି ପାଇଥିଲା। ମୋ ଝିଅଟା ମାନେ ମୁଣ୍ଡେ ଜାତିରେ ବାହାରିଗଲା, ବାହା ହେଇଯାଇଛି। ସେ ସକାଶ ଗାଁବାଲା ଲୋକଙ୍କ ବସିକି ଆମର ସାନ୍ତାଳ ସମୟରେ ଯେତିକି ମାଗିବା କଥା ମାନେ ପୂଜା ଓ ଜାତିର ଜାତି କରିବା ପାଇଁ ସେଇଟା ମୋତେ ମାଗିଲା। କିସ କିସ ମାଗିଲା? ଗୋଟେ ନାଲା ବଦା, ତିନିଟା କୁକୁଡ଼ା, ଆଉ ଅରୁଆ ଚାଉଳ, ଆଉ ଯା ଯାଏ ଆମର ହଲମ ବୋଲି କହନ୍ତି, ତା ଭିତରେ ଖାଇବା ପାଇଁ ଗୋଟେ ଘାସି। ଘର ପାଖରେ ଗୋଟେ ପୂଜା ହେଲା, ସେଇ କୁକୁଡ଼ାର ଆମକୁ ଜାତି ହେଇଯାଇଛି। ଅନ୍ଧବିଶ୍ୱାସର ଅନ୍ଧଗଳିରେ ବିଚିତ୍ର ପରମ୍ପରା। ଏକବିଂଶ ଶତାବ୍ଦୀର ଏହି ଦୃଶ୍ୟ ଭାବିବାକୁ ବାଧ୍ୟ କରୁଛି, କେବେ ଦୂର ହେବ ଅନ୍ଧବିଶ୍ୱାସ, କେବେ ମଣିଷ ଏଥିରୁ ବାହାରି ଆସିବ ଏବଂ ବଦଳୁଥିବା ସମାଜ ସହିତ ତାଳ ଦେଇ ଚାଲିବ। ଉଦଳାରୁ ସନ୍ତୋଷ ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।